ରାତି ପାଇଲେ ପବିତ୍ର ରକ୍ଷାବନ୍ଧନ। ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ପୂଜା ହେବେ ଗୋମାତା, କିନ୍ତୁ ସେହି ଗୋମାତାକୁ ଅତି ନିର୍ଦ୍ଦୟ ଭାବରେ ଗାଡ଼ିରେ ଚାଲାଣ କରାଯାଉଥିବାର ହୃଦୟ ବିତାରକ ଦୃଶ୍ୟ ଲୋକମାନଙ୍କୁ ଆନ୍ଦୋଳିତ କରିଥିଲା। ପାରାଦୀପ ଭୂତମୁଣ୍ଡାଇ ନିକଟରେ କିଛି ସ୍ୱେଚ୍ଛାସେବୀ ଯୁବକ ଆଜି ଏଭଳି ଏକ ଗାଡ଼ିକୁ ଅଟକାଇବା ସହିତ ପୋଲିସର ଜିମା ଦେଇଛନ୍ତି। ଏହି ଛୋଟ ଗାଡ଼ିରେ 6 ଗୋରୁଙ୍କୁ ପୁରାଇ ଚାଲାଣ କରାଯାଉଥିଲା। ସେମାନଙ୍କୁ ଅଟକାଇବା ମାତ୍ରେ ଗାଡ଼ିର ଡ୍ରାଇଭର ଯୁବକମାନଙ୍କୁ ଟଙ୍କା ଯାଚିବାର ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ଉକ୍ତ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭର ଏବଂ ଜଣେ ଗୋରୁ ବ୍ୟବସାୟୀଙ୍କୁ ଅଟକ ରଖିଛି। ଏଥିରେ ଥିବା ଗୋରୁମାନଙ୍କୁ ପାରାଦୀପ ପୌରପରିଷଦର ଜିମା ଦେଇଛି ପୋଲିସ। ତେବେ ଏହି ଗୋ ଚାଲାଣରେ ସାମିଲ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଯୁବକମାନେ। ଟାଟା ମ୍ୟାଜିକ୍ ଗାଡ଼ିରେ ଗୋରୁ 6 ଗୋରୁ ତା ଭିତରେ ବେଆଇନ ଚାଲାଣ କରାଯାଉଥିଲା। ବର୍ତ୍ତମାନ ଆମେ ସନ୍ଦେହରେ ଭୂତଣ୍ଡ ପାଖରେ ସେ ଗାଡ଼ିକୁ ଅଟକେଇଲୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଏକାତ୍ରିତ କରିକି ଏଇ ଜିନିଷ ବାରମ୍ବାର ଗୋରୁ ଚାଲାଣ କରାଯାଉଛି। ଗୋରୁ ହେଉଛି ଆମ ହିନ୍ଦୁ ଧର୍ମର ମା, ଆମେ ତାକୁ ପୂଜା କରିଥାଉ, କିନ୍ତୁ ଯେଉଁଭଳି ଭାବରେ ଅମାନୁଷ ଭାବରେ ଯେଉଁ 6 ଗୋରୁ ଏଇ ଗାଡ଼ିରେ ଚାଲାଣ କରାଯାଇଛି, ତେଣୁ ଆମେ ସ୍ଥାନୀୟ ଆଇଏସିଙ୍କୁ ପାରାଦୀପ ବ୍ଲକ ଆଇଏସିଙ୍କୁ ଜଣେଇଛୁ। ସେଥିପାଇଁ ପୋଲିସ ବି ଆସି ଇନକ୍ୱାରି କରୁଛି ଏବଂ ତା ଗାଡ଼ିଟି ସିଜ୍ କରିଛି ଏବଂ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି ଏଥିପ୍ରତି ଟିକେ ସଜାଗ ରହିବେ, କାହିଁକିନା ବହୁବାର ଏମିତି ଲୁଚା ଛପାରେ ଏମିତି ଗୋରୁ ଚାଲାଣ କରାଯାଉଛି, ଏଥିପ୍ରତି ଦୃଷ୍ଟି ଦେବେ ଏବଂ କାର୍ଯ୍ୟ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।